ପାଦରେ ଟିକେ ଶରଣ ପଶିବି ବୋଲି ଆପଣଙ୍କ ଦୁଆରକୁ ଦୌଡ଼ିକି ଆସିଛି। ଆଉ କୁଆଡେ ଯାଇନି କି ଆଉ କାହାର ଏମିତି ଗୋଟେ ବଡ ଦେଉଳ ଅଛି ମୁଁ ଜାଣିନି ମହାପ୍ରଭୁ। ଆଉ ଗୋଟିଏ କାହାର ସିଂହ ଦ୍ୱାର ଅଛି ମୁଁ ଜାଣିନି ଦୀନବନ୍ଧୁ। କି ଆଉ ଗୋଟିଏ କୋଉଠି ମହାପ୍ରସାଦ ଅଛି ମୁଁ ଜାଣିନି। ହେ ଚକା ନୟନ, ହେ ଗରୁଡ ଗାମୀ ମଧୁସୂଦନ, ହେ ବିକଚ ନେତ୍ର ଢଳ ଢଳ କମଳ, ହେ ଶ୍ଵେତ ପଦ୍ମଡୋଳା ଉଦ୍ଭାସିତ ନେତ୍ର ଅପଲକ ନେତ୍ର, କାଳିୟ ବିଷଧର ଗଞ୍ଜନ ବିପଦ ଭଞ୍ଜନ ଗରୁଡ ଗାମୀ ମଧୁସୂଦନ ବିଗତ ନେତ୍ର ମହାପ୍ରଭୁ। ଭକ୍ତ ପ୍ରତି ଅବହେଳା କରଣା ମଣିବ। ଆପଣ ମନା କରିଦେଲେ ଯେ ମୋର ପାଦ ନାହିଁ ବୋଲି। ମୁଁ ଜଗନ୍ନାଥ, ମୋର ହାତ ନାହିଁ, ପାଦ ନାହିଁ, କାନ ନାହିଁ। ସତରେ କଣ ପାଦ ନାହିଁ ଆପଣଙ୍କର? ତେବେ ତ୍ରେତୟା ଯୁଗରେ ଯୋଡ଼ିଏ ପାଦ କିଏ ଦିବରଙ୍କୁ ବଢେଇଥିଲା? ବାମନ ଅବତାରରେ ଗୋଟେ ନୁହେଁ, ଯୋଡେ ନୁହେଁ, ତିନୋଟି ପାଦ ଆପଣଙ୍କର ବାହାରିଲା।